ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏକ ସୁନ୍ଦର ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କ'ଣ ଖାଉଛ? I'm playing ନୁହଁ, କ'ଣ ଖାଉଛ? What are you eating? Biscuit? ତ ଆମେ ସକାଳୁ ସକାଳୁକୁ ବାହାରିକି ପଳେଇ ଆସିଥିଲୁ କୋଣାର୍କ ବୁଲିବା ପାଇଁ। ତ ଯେଉଁମାନେ ପୁରୀ ଆସନ୍ତି, ମୁଁ ଯେତିକି ଜାଣିଛି, କୋଣାର୍କ ବି ବୁଲିକି ଯାଆନ୍ତି। ତ ପୁରୀର ଭ୍ଲଗ୍ ଆପଣ ଯଦି ଦେଖିନଥିବେ, ଯାଇକି ଆମ ଚ୍ୟାନେଲରେ ଦେଖିଦିଅନ୍ତୁ। ସେଇଟା ଅପଲୋଡ଼ ହେଇଯାଇଛି, ପାର୍ଟ 1, ପାର୍ଟ 2। ତ ଆମେ ଏଠି କୋଣାର୍କ ବାହାରିବା ପରେ ଆମେ ଗୋଟେ ଜାଗାରେ ଚା ବିସ୍କିଟ୍ ରଖିକି ଖାଇଲୁ। ତ ଖାଇସାରିଲା ପରେ ଏଠି ମୁଁ ଜାହାନକୁ ମାଗୁଥିଲି ପପକର୍ନ ଦେବା ପାଇଁ। ସେ ଦେବ କି ନ ଦେବ କନଫ୍ୟୁଜ୍ ଥିଲା। ତ ଏଇଠି ଦେଖିଥିବେ ପୁରୀ ସମୁଦ୍ର କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସାରା ଦୋକାନ ବଜାର ଅଛି, ଯେଉଁଟାକି ବହୁତ କଲରଫୁଲ୍ ଦେଖାଯାଉଛି। ଆଉ ବହୁତ ସାରା ବ୍ୟାଗ୍ ଅଛି ଆଉ ବହୁତ କାରୁକାର୍ଯ୍ୟ ଜିନିଷ ଅଛି, ହ୍ୟାଣ୍ଡମେଡ଼୍ ଜିନିଷ, ଯେଉଁଟାକି ଆପଣଙ୍କୁ ଦେଖିବାକୁ ବହୁତ ଭଲ ଲାଗିବ। ଆପଣଙ୍କର ଜଗନ୍ନାଥଙ୍କର ମୂର୍ତ୍ତି, ଛୋଟ ଛୋଟ ମୂର୍ତ୍ତି ବି ମିଳିଯିବ। ଆଉ କୋଣାର୍କ ମନ୍ଦିର ଷ୍ଟ୍ରକ୍ଚରର ବି ଯେଉଁ ମୂର୍ତ୍ତି ବନେଇଛନ୍ତି, ସେଟା ବି ମିଳିଯିବ। ବହୁତ ସାରା ଖାଇବା ଦୋକାନ ବି ଅଛି, ଆପଣ ସେଠି ଖାଇବା ବି ଏନ୍ଜୟ କରିପାରିବେ। ତ ଏଠି ଯେହେତୁ ଆମକୁ ଏଣ୍ଟ୍ରି କରିବା ପାଇଁ ଟିକେଟ୍ କରିବାର ଥିଲା, ତ ଆମେ କୋଣାର୍କ ମନ୍ଦିରର ଟିକେଟ୍ କରିଦେଲୁ ଏଣ୍ଟ୍ରି କରିବା ପାଇଁ, ଯେଉଁଟାକି 40 ଟଙ୍କା ଥିଲା ପର୍ ହେଡ଼୍। ସେଠି ଗୋଟେ ଶୋ ହୁଏ, ଯେଉଁଟାକି 7:30ରୁ 8:30 ମଧ୍ୟ ସନ୍ଧ୍ୟାରେ ହୁଏ, ଯେଉଁଟାକି ତାର ଟିକେଟ୍ ଅଲଗା ଆପଣଙ୍କୁ ଦେବାକୁ ପଡ଼ିବ। ମଣ୍ଡେ ଶୋ ବନ୍ଦ ରୁହେ। ତାର ସିଟ୍ ହେଉଛି 130ଟା ସିଟ୍। ତ ଆମେ ଚେକ୍ କରିକି ଭିତରକୁ ଯିବା। ତ ଚେକ୍ କରିକି ଭିତରକୁ ଆସିଲା ପରେ ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ଦୂରରୁ ବହୁତ ହି ସୁନ୍ଦର ଦେଖାଯାଉଛି। ଯେହେତୁ ବହୁତ ପୁରୁଣା ମନ୍ଦିର, ଏହାର ବହୁତ ଇତିହାସ ଅଛି। ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି। ତ ଏଇଠି ଦେଖୁଥିବେ କେତେ ଗ୍ରିନେରୀ ଦେଖାଯାଉଛି, ବହୁତ ହି ସୁନ୍ଦର ଲାଗୁଛି। ତ ସୂର୍ଯ୍ୟ ମନ୍ଦିରର ଗାଇଡ଼ ଅଛି, କାହିଁକିନା ଯାହାର ଯେତେ କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର ହେଇଛି। ବହୁତ ପୁରୁଣା ମନ୍ଦିର ଏଇଟା। ତ ଇତିହାସ ବିଷୟରେ କହିବି, ପୌରାଣିକ କଥା ଅନୁସାରେ ଯେମିତି ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କ ଅଭିଶାପ ଯୋଗୁଁ ଏକ ଭୟଙ୍କର ରୋଗରେ ଶିକାର ଥିଲେ। ଋଷି କାଶ୍ୟପ ତାଙ୍କୁ ଏଇ ରୋଗରୁ ମୁକ୍ତି କରିବା ପାଇଁ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିବା ପାଇଁ କହିଥିଲେ। ସୂର୍ଯ୍ୟଦେବ ସବୁ ରୋଗର ଯେହେତୁ ନିରାକରଣ କରନ୍ତି, ଶାମ୍ବ ମିତ୍ର ନଦୀବନରେ 12 ବର୍ଷ ଯାଏ ଚନ୍ଦ୍ରଭାଗା ନଦୀ କୂଳରେ ତପସ୍ୟା କରିଥିଲେ ଏବଂ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିଥିଲେ। ସୂର୍ଯ୍ୟଦେବ ମଧ୍ୟ ଶାମ୍ବଙ୍କୁ ଅଭିଶପ୍ତ ଜୀବନରୁ ମୁକ୍ତି କରିଥିଲେ। ପରେ ଶାମ୍ବ ଭାବିଲେ ଯେ ସୂର୍ଯ୍ୟଦେବଙ୍କ ମନ୍ଦିର ନିର୍ମାଣ କରିବା ପାଇଁ ସ୍ଥିର କରିଲେ। ସୂର୍ଯ୍ୟ ମନ୍ଦିରଟି ପ୍ରାୟ 751 ବର୍ଷ ପୁରୁଣା। ସୋ ଓଡ଼ିଶାର କଳା ସଂସ୍କୃତି ନିର୍ମିତ ଏହି କୋଣାର୍କ ମନ୍ଦିର ଗୋଟିଏ ରଥ ଆକୃତିର ଅଛି। ଆପଣ ଦେଖିପାରୁଥିବେ, ମୁଁ ରଥ ଆକୃତିର ଯେଉଁ ଦେଖେଇ ଦେଉଛି। ଆଉ ଏହାର ନିର୍ମାଣ ପଛରେ ବି ଗୋଟେ କିମ୍ବଦନ୍ତୀ ରହିଛି କି ଏଥିରେ 1200 କାରିଗରୀ ନିୟୋଜିତ ହୋଇଥିଲେ, ବଢ଼େଇ ନିୟୋଜିତ ହୋଇଥିଲେ। ଯେମିତିକି ଏହାର 12 ବର୍ଷ ପର୍ଯ୍ୟନ୍ତ କୋଣାର୍କ ମନ୍ଦିରକୁ ସେମାନେ ମଧ୍ୟ ସମ୍ପୂର୍ଣ୍ଣ କରିପାରିନଥିଲେ। ଯିଏ ମୁଖ୍ୟ ନିର୍ମାଣକର୍ତ୍ତା ଥିଲେ ବିଶୁ ମହାରଣା, ତାଙ୍କ ପୁତ୍ର ଧର୍ମପଦଙ୍କ ଦ୍ୱାରା କୋଣାର୍କ ମନ୍ଦିର ସମ୍ପୂର୍ଣ୍ଣ ହୋଇଥିଲା। ପରେ ସମସ୍ତେ ଭାବିଥିଲେ ଯେ ରାଜା ଯେହେତୁ ଜାଣିନେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ କି ଛୋଟ ଛୁଆଟି ମନ୍ଦିରର ଚୁଳି ମାରିଥିଲେ, ପରେ ଧର୍ମପଦ ସେଇ କଥା ଭାବିକି ସୂର୍ଯ୍ୟ ମନ୍ଦିର ଉପରକୁ ଯାଇକି ସମୁଦ୍ରକୁ ଡିଆଁ ମାରି ଦେଇଥିଲେ। ତ ଏମିତି ଏକ ଷ୍ଟୋରି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଜଣେଇବେ ଆଉ ନିଶ୍ଚିତ କମେଣ୍ଟ କରିବେ ଯଦି ମୁଁ କିଛି ଭୁଲ କହିଦେଇଥିବି। ଆର ଏରିଆଟି ବହୁତ ହି ସୁନ୍ଦର ଥିଲା, ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା। ତ ସମସ୍ତେ ଫଟୋ ଉଠାଇଥିଲେ, ଆମେ ବି ଫଟୋ ଭିଡ଼ିଓ ନେଇକି ପଳେଇ ଆସିଲୁ। ତ ମୋର ଦିନଟି ଏମିତି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ ନିହାତି କରିବେ।